ଆସନ୍ତାକାଲି ନାରାୟଣପାଟଣାର ଏଇ ମଙ୍ଗଳପୁର ଗାଁରେ ବାହାଘର ଲାଗୁଛି, ନିଶ୍ଚିତ ଭାବରେ ବାହାଘର ଭଳି ପୁରୁଣା କଥା ମନେ ପଡ଼ିଯାଉଛି, ସିନେମାରେ ଦେଖିଲା ଭଳିଆ ଲାଗୁଛି। କାରଣ ପ୍ରତ୍ୟେକ ଘର ନିଜ ନିଜ ପାଖରେ ଥିବା ସୁନ୍ଦର ଶାଢ଼ୀକୁ ଏଠାରେ ଦେଇଦେଇଛନ୍ତି, ଯାହାକୁ ଗାଁ ଦାଣ୍ଡର ଶୋଭା ବଢ଼େଇବାରେ ବ୍ୟବହାର କରାଯାଇଛି। ପ୍ରତ୍ୟେକ ଘରର ସମ୍ପର୍କ, ପ୍ରତ୍ୟେକ ଘରର ପରସ୍ପର ପ୍ରତି ଥିବା ସ୍ନେହ ଶ୍ରଦ୍ଧାର ଏହା ହେଉଛି ଏକ ଜ୍ୱଳନ୍ତ ନମୁନା। ପ୍ରତ୍ୟେକ ଘରେ ରହିଥିବା ସୁନ୍ଦର ଶାଢ଼ୀକୁ ଏଠାରେ ସମସ୍ତେ ଦେଇଛନ୍ତି ଏବଂ ସେହି ସୁନ୍ଦର ଶାଢ଼ୀଗୁଡ଼ିକୁ ସଜେଇ ଦେଇଛନ୍ତି ବାହାଘରର ପ୍ରସ୍ତୁତି ପାଇଁ। ଏଠାରେ ଟେଣ୍ଟ ହାଉସ୍ର କୌଣସି ଟେଣ୍ଟ ଲାଗିନାହିଁ, କିମ୍ବା ଟେଣ୍ଟ ହାଉସ୍ର ବ୍ୟକ୍ତି ଏଠାରେ ବୁଲୁନାହାନ୍ତି, କିମ୍ବା କୌଣସି କଣ୍ଟ୍ରାକ୍ଟ ଆସି ଏଠାରେ କଣ୍ଟ୍ରାକ୍ଟର କାମ କରୁନାହିଁ। ଗାଁର ସମସ୍ତେ ମିଶିଛନ୍ତି, ଏକାଗାର ହୋଇଛନ୍ତି, ପରସ୍ପରକୁ ସହଯୋଗ କରିଛନ୍ତି ଏବଂ ମଞ୍ଚ ତିଆରିଠାରୁ ଆରମ୍ଭ କରି ମଞ୍ଚର ସାଜସଜ୍ଜା ସବୁକିଛି ନିଜରି ହାତରେ, ନିଜରି ଜିନିଷରେ, ବାହାରର କୌଣସି ଜିନିଷ ନାହିଁ, ନିଜର ବ୍ୟବହାର୍ଯ୍ୟ ଜିନିଷକୁ ବ୍ୟବହାର କରି ବାହାଘରର ନିଆରା ଆନନ୍ଦଟିକୁ ସାଉଁଟି ଆଣିବାରେ ଏହି ଆଦିବାସୀ ସମ୍ପ୍ରଦାୟ କରିଥିବା ପ୍ରୟାସ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଆଖି ଖୋଲିଦେବ, ଏକ ଉଦାହରଣ ବି ରହିଯିବ, ଭୁଲି ଯାଉଥିବା ସଂସ୍କୃତିକୁ ପୁଣିଥରେ ମନେ ପକାଇବା ପାଇଁ ବାଧ୍ୟ କରିବ। କୋରାପୁଟର ନାରାୟଣପାଟଣାର ଏହି ପାହାଡ଼ ଟାପୁରେ ଥିବା ମଙ୍ଗଳପୁର ଗାଁ ସମସ୍ତଙ୍କୁ ଆନନ୍ଦିତ କରିବ ଏବଂ ନୂତନ ଦିଗ୍ଦର୍ଶନ ଦେବାରେ ସହାୟକ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ସହର ହୋଇଥାନ୍ତା କିମ୍ବା ଗାଁ ବି ହୋଇଥାନ୍ତା, ଟେଣ୍ଟ ହାଉସ୍କୁ ଡକା ହୋଇଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ନାରାୟଣପାଟଣାର ଏହି ଦୁର୍ଗମ ଅଞ୍ଚଳର ପାହାଡ଼ ଟାପୁରେ ଥିବା ଏହି ଛୋଟ ଗାଁରେ ସାମୂହିକ ଭାବରେ ପ୍ରୟାସ କରୁଛନ୍ତି ବେଦୀଟିଏ ତିଆରି କରିବା ପାଇଁ। ବାହାଘରର ସୁନ୍ଦର ସାଜସଜ୍ଜାରେ ନିଜକୁ ସାମିଲ କରିବା ପାଇଁ ଗ୍ରାମର ଝିଅମାନେ ଏକତ୍ରିତ ହୋଇଛନ୍ତି ଏବଂ ଦେଖନ୍ତୁ କିପରି ଭାବରେ ନିଜକୁ ନିୟୋଜିତ କରିଛନ୍ତି ଏକ ସୁନ୍ଦର ବେଦୀ ତିଆରି କରିବା ଦିଗରେ। ଆସନ୍ତାକାଲି ବାହାଘର ଏବଂ ପ୍ରତ୍ୟେକ ଘରୁ ଆସିଯାଇଛି ବିଭିନ୍ନ ରଙ୍ଗର ଶାଢ଼ୀ। ବଞ୍ଚି ରହିଛି ପରମ୍ପରା, ବଞ୍ଚି ରହିଛି ପାରମ୍ପରିକ ଆନନ୍ଦ, ବଞ୍ଚି ରହିଛି ସାମୂହିକ ଭାବରେ କାର୍ଯ୍ୟ କରିବାର ଯେଉଁ ଶୈଳୀ ଏବଂ ତାକୁ ନେଇ ଜୀବନ। ନାରାୟଣପାଟଣାର ଏହି ପର୍ବତ ଶିଖରରେ ଥିବା ଶେଷ ଗାଁଟିଏ, ଆଗକୁ ଆଉ ଆଗକୁ କିଛି ନାହିଁ, କିନ୍ତୁ ଏଇ ଯେଉଁ ପରମ୍ପରା ତାକୁ ମଧ୍ୟ ଆଗକୁ ନେବା ପାଇଁ ସେମାନଙ୍କର ବି ଆସୁଥିବା ନାହିଁ। ସେମାନେ ଆନନ୍ଦର ସହିତ ସାମୂହିକ ଭାବରେ କିଏ ଦୌଡ଼ିଟିଏ ବାନ୍ଧୁଛି, ତ କିଏ ଶାଢ଼ୀଟିଏ ଖୁଞ୍ଚି ଦେଉଛି, ତ ଆଉ କିଏ ତାକୁ ଉପର ପହଞ୍ଚାଇବା ପାଇଁ ଚେଷ୍ଟା କରୁଛି। ସମସ୍ତଙ୍କର ଏହି ସାମୂହିକ ପ୍ରଚେଷ୍ଟାରେ ଆସନ୍ତାକାଲିର ବାହାଘରଟି ଯେ ସଫଳତାର ସହିତ ସମ୍ପନ୍ନ ହେବ, ସେ କଥା କହିବା ବାହୁଲ୍ୟ।